हेलो स्टूडेंट मु सागर आपन स्वागत करछि मोर आ गोटे ब्लॉग वीडियो को। तो संग माने ए किछि दिन हैला वीडियो अपलोड करनी कारण ना मते गोटे शक्त आघात लागि से मु पर्यंत वीडियो अपलोड करि पारु नै। मन माइंड जमा ठीक नै। कारणटा ये जे मो जेजेमा डेथ करि जंदी तेणुकरी मन माइंड जमा भल ही ना। वीडियो बन पारनी फिर आज मन को बुझे फिर वीडियो आज बनाऊँगी कारण सांग मैंने मु फास्ट रू कही मो सांगर जहाँ ही घटुची से ही आपण मान सहित शेयर करी। मो जेजेमा जड़े एमती लोक सी थे जे कि मो लाइफ रे केवे सी मत खराब भावी ना कि गाड़ी करनी मत के घृणा भी करनी। मु छोट बेले आज छोट ठू बड़ पर्यंत मुझे देखी आसूसी के से मत घृणा करनी जेहेतु मु बड़ तांकर बड़ नाती सी मत बहुत भल पाए। सबुदिन मु सका उठी गले देखी जाए संध्या हेल्ले फिर आसिक देखे से पिंडार ही बसथ करके एବେका जमाना केते पाख लोक सब डेथ होती मत एत कष्ट नाला एत दुख लग नाला मो जेजेमा मत एत जो दुख लगुच से वीडियो बन पार नी। एमती बयस हो ना डेथ हो गला कि ସେଇଟା କିନ୍ତୁ ମୁଁ ନିଜକୁ ବୁଝେଇ ପାରୁନି। ମୋତେ ଭାରି ଦୁଃଖ ଲାଗୁଛି ଏକା ଏକା ଲାଗୁଛି ଯେମିତି ଘରକୁ ଗଲାବେଳେ ଯେମିତି ଲାଗୁଛି ମୋତେ ସେଇଠି କେଉଁଠି ଡାକୁଛି କି ଏମିତି ବସିଛି କି ମୋ ପାଖରେ ଆଉ ସେଥିପାଇଁ ମୁଁ ବହୁତ ଦୁଃଖ ଲାଗୁଛି। ମୁଁ ଜେଜେମା ତ କାମ ହେବ ଆଉ ଆଜିକି ହେଇଗଲାଣି 6 ଦିନ। ଆଉ ଜେଜେମାର ବର୍ତ୍ତମାନ ଆମର ସବୁ ରହିଛୁ ଶୁଦ୍ଧିକ୍ରିୟା ପାଇଁ ସବୁ ରହିଛୁ ଶୁଦ୍ଧିକ୍ରିୟା ହବୁ ଆଉ ଜେଜେମା କାମ କେମିତି ଭଲରେ ହେବ ସେ ପ୍ଲାନିଂ କରୁଛୁ। ଚାଲନ୍ତୁ ମୁଁ ଆପଣ ମାନଙ୍କୁ ଦେଖେଇବି କ'ଣ କେମିତି ସବୁ ଚାଲିଛି ଆମ ଘରେ ଜେଜେମା କାମ ପାଇଁ କ'ଣ କେମିତି ଚାଲିଛି। ଦେଖିପାରୁଥିବେ ବର୍ତ୍ତମାନ ପିଲାମାନେ ସବୁ କାଠ କଟା ଚାଲିଛି ଏସବୁ କାମ ଲାଗିବ ଶୁଦ୍ଧିକ୍ରିୟା କାମରେ। ଗାଡ଼ି ସବୁ ଶଣ ସବୁ ଏପଟ ସେପଟ ଏସବୁ ପଡ଼ିଛି। ଛୁଆ ବା ବସିଛନ୍ତି ମାନେ ମୁଖା ଦେଇଛନ୍ତି ଜେଜେମାର କାଠ ସବୁ ଶୁଖା ହେଇଛି ସବୁ ଶୁଦ୍ଧିକ୍ରିୟା ପାଇଁ ସବୁ କାଠ ଲାଗିବ ଭୋଜି ଦିଆଯିବ ଗାଁ ଲୋକଙ୍କୁ ଦେଖିପାରୁଥିବେ। ଆଉ ଘର ପାଖକୁ ଯିବା ଘର ପାଖରେ କ'ଣ ସବୁ ଚାଲିଛି ଚାଲୁ ଯିବା ଦେଖିବା କ'ଣ ଚାଲିଛି ଘରେ। ବସିଛନ୍ତି ଆମର ସବୁ ଯେତେ ଭାଇ ଭଉଣୀ ସବୁ ପଦାର୍ଥ ଥିଲେ ସବୁ ବର୍ତ୍ତମାନ ଗାଁକୁ ଆସିଛନ୍ତି। ଯେଉଁ ଘରେ ରୋଷେଇ ହେଉଛି ଗୋଟେ ଜାଗାରେ ବନ୍ଧୁବାନ୍ଧବ ଅଛନ୍ତି। ବଡ଼ ପିଇସୀ ଟେଣ୍ଟ ବାଲା ଚେୟାର ଫେୟାର ବି ଟେଣ୍ଟ ଆଉ ଦିନେ 2 ଦିନ ଭିତରେ ବନ୍ଧା ହବ। ଏଇ ଜାଗାରେ ସବୁ ଟେଣ୍ଟ ଫେଣ୍ଟ ମରାଯିବ। ବାଉଁଶ ସବୁ ପଡ଼ିଗଲାଣି ସବୁ ପଡ଼ିବ। ଦେଖ ଗୋଟେ ଆସିଛି ତାକୁ ଛୁଇଁ ବର୍ତ୍ତମାନ ଛୁଁ ନାହିଁ। ଏବେ ବନ୍ଧୁବାନ୍ଧବ କେହି ଆସିନାହାନ୍ତି। ମୋ ବଡ଼ ପିଉସୀ ଆସି ବସିଛି ସେଠି ମୋ ବଡ଼ ପିଉସୀ ଦେଖିପାରୁଥିବେ। ସେପଟେ ଯିଏ ବସିଛନ୍ତି ସେ ହେଉଛି ମୋ ବଡ଼ ପିଉସୀ ଆଉ ବନ୍ଧୁବାନ୍ଧବ କେହି ଆସିନାହାନ୍ତି।